ମୁଁ ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମାଷ୍ଟର ଓଡ଼ିଆର ଆଉ ଏକ ଟ୍ରାନ୍ସଲେସନ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଗୋଟେ ଇଂରାଜୀ କାହାଣୀକୁ ଓଡ଼ିଆରେ ଅନୁବାଦ କରିବା ଓ ଗ୍ରାମାର ମଧ୍ୟ ଜାଣିବା। ତେବେ ଡେରି ନକରି କାହାଣୀ ପଢ଼ିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି ଦ ମିଲ୍କମେଡ୍ସ ଡ୍ରିମ୍। ଦ ମିଲ୍କମେଡ୍ସ ଡ୍ରିମ୍। ମିଲ୍କମେଡ୍ କହିଲେ ଯେଉଁ ସ୍ତ୍ରୀ ଲୋକ କ୍ଷୀର ବିକ୍ରି କରେ ବା ଦୁଧ ବିକାଳି। ଆପୋଷ୍ଟ୍ରୋଫିଏସ୍ ଲାଗିଛି କହିଲେ ର ଦୁଧ ବିକାଳିର ସ୍ୱପ୍ନ। ଡ୍ରିମ୍ କହିଲେ ସ୍ୱପ୍ନ। ମିଲ୍କମେଡ୍ MILK ମେଡ୍ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ। ଆଉ ମିଲ୍କମ୍ୟାନ୍ ପୁରୁଷ। ଯେଉଁ ପିଲା ଲୋକ କ୍ଷୀର ବିକ୍ରି କରନ୍ତି ତାକୁ କହନ୍ତି ମିଲ୍କମ୍ୟାନ୍। ଯେଉଁ ସ୍ତ୍ରୀ ଲୋକ କ୍ଷୀର ବିକ୍ରି କରେ ତାକୁ ମିଲ୍କମେଡ୍ କହନ୍ତି। ରାଧା ନାମକ ଗୋଟେ ଝିଅ କି ସ୍ତ୍ରୀ ଥିଲା ଗୋଟିଏ ମିଲ୍କମେଡ୍ କ୍ଷୀର ବିକାଳି। ସେ ଥିଲା କେୟାରିଂ ନେଉଥିଲା। ଏ ଗୋଟେ କଣ୍ଟିନ୍ୟୁଅସ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସି ୱାଜ୍ କେୟାରିଂ ନେଉଥିଲା ଏ ପଟ୍ ଅଫ୍ ମିଲ୍କ ଗୋଟେ ପାତ୍ରରେ କ୍ଷୀର। ଫଟୋରେ ଦେଖିପାରୁଥିବ ଗୋଟେ ପାତ୍ରରେ ସେ କ୍ଷୀର ନେଇକି ଯାଉଛି। ସି ୱାଜ୍ କ୍ୟାରିଂ ଏ ପଟ୍ ଅଫ୍ ମିଲ୍କ। କ୍ୟାରିଂ କହିଲେ ବୋହିକି ନେବା, ପଟ୍ କହିଲେ ପାତ୍ର, ଅଫ୍ ମିଲ୍କ। ସି ହାଡ୍ ଟୁ ଡେଲିଭର ମାନେ ସେ କ୍ଷୀର ପହଞ୍ଚେଇବାର ଥିଲା। ହାଡ୍ କହିଲେ ଥିଲା, ଟୁ ଡେଲିଭର କହିଲେ ପହଞ୍ଚେଇବା, ମିଲ୍କ କ୍ଷୀର, ଟୁ ହର୍ କଷ୍ଟମର କହିଲେ ଗ୍ରାହକ। ତାର ଗ୍ରାହକମାନଙ୍କ ପାଖକୁ କ୍ଷୀର ପହଞ୍ଚିବାର ଥିଲା। ଇନ୍ ଏ ନିୟର ବାଇ କହିଲେ ପାଖ, ଭିଲେଜ କହିଲେ ଗାଁ। ପାଖ ଗାଁରେ ତାଙ୍କର ଯେଉଁ ଗ୍ରାହକ ଥିଲେ ସେ ଗ୍ରାହକମାନଙ୍କୁ କ୍ଷୀର ପହଞ୍ଚେଇବାର ଥିଲା। ସେଥିପାଇଁ ସେ କ୍ଷୀର ନେଇକି ଯାଉଥିଲା। ଆଜ୍ କହିଲେ ଯେତେବେଳେ। ଆଜ୍ର ବହୁତ କିଛି ମିନିଂ ଅଛି। ତ ଏଠି ଏ ସେଣ୍ଟେନ୍ସରେ ତାର ମିନିଂ ଅଛି ଯେତେବେଳେ। ଆଜ୍ ଯେତେବେଳେ। ସେ ୱାଜ୍ ୱାକିଂ ଯେତେବେଳେ ସେ ଚାଲୁଥିଲା। ସେ କେପ୍ଟ ଅନ୍ ଡ୍ରିମ୍ କହିଲେ ସ୍ୱପ୍ନ ଦେଖିବା। ଡ୍ରିମିଂ କହିଲେ ସ୍ୱପ୍ନ ଦେଖୁଥିଲା। ସେ ଚାଲୁଥିଲା ଆଉ ଭାବି ଚାଲୁଥିଲା। ଡ୍ରିମିଂ କହିଲେ ଶୋଇକି ସ୍ୱପ୍ନ ଦେଖିବା ନାହିଁ। ଚାଲିଲା ବେଳେ ଥରେ ହୁଏ ନା, ଚାଲୁଥିବା କିନ୍ତୁ ଗୋଟେ କିଛି ବିଷୟରେ ଗୋଟେ ମନରେ ଚାଲିଥିବ, କିଛି ଗୋଟେ ଭାବୁଥିବା। ସେମିତି ସେ ଯେମିତି ଚାଲି ଯାଉଥିଲା ସେତିକିବେଳେ ସେ ମନରେ ଅଲଗା କିଛି ଭାବୁଥିଲା। ସେ ସେଡ୍ କହିଲା ଟୁ ହରସେଲ୍ଫ। ସେ ନିଜକୁ କହିଲା, ମାନେ ଯେଉଁ ମନରେ ଭାବିଥିଲା ସେ ଭାବିବାରେ ସେ କହୁଛି ନିଜକୁ। ୱିଥ୍ ଦ ମନି କହିଲେ ଏହି ଟଙ୍କାରେ। ଆଇ ଗେଟ୍ ମୁଁ ପାଇବି। ଗେଟ୍ କହିଲେ ପାଇବା। ଆଇ ଗେଟ୍ ମୁଁ ପାଇବି। ମୁଁ ପାଇବି ଫ୍ରମ୍ ଠାରୁ, ସେଲିଂ ବିକ୍ରି କରିବା, ଦିସ୍ ମିଲ୍କ ଏହି କ୍ଷୀର। ଏହି କ୍ଷୀରକୁ ବିକ୍ରି କରି ଯେଉଁ ଟଙ୍କା ମୁଁ ପାଇବି। ୱିଥ୍ ଦ ମନି ଯେଉଁ ଟଙ୍କା ମୁଁ ପାଇବି। ଆଇ ଗେଟ୍ ଫ୍ରମ୍ ଦିସ୍ ସେଲିଂ ବିକ୍ରି କରିକି। ସେଲିଂ ଦିସ୍ ମିଲ୍କ ଏହି କ୍ଷୀର ବିକ୍ରି କରିକି। ଆଇ କହିଲେ ମୁଁ, ୱିଲ୍ ଇଏ ହେଉଛି ଭବିଷ୍ୟତ। ଆଇ ୱିଲ୍ ବାଏ ମୁଁ କିଣିବି। ବାଇ କହିଲେ କିଣିବା। ସମ୍ କିଛି, ଏଗ୍ସ କିଛି ଅଣ୍ଡା। ଏଗ୍ସ କହିଲେ ଅଣ୍ଡା। ଆଇ ୱିଲ୍ ବାଏ ସମ୍ ଏଗ୍ସ ମୁଁ କିଛି ଅଣ୍ଡା କିଣିବି। ଦ ଏଗ୍ସ ଅଣ୍ଡା। ୱିଲ୍ ହ୍ୟାଚ୍ କହିଲେ ଫୁଟିବା। ଅଣ୍ଡାରୁ ଚିଆଁ ଫୁଟିବା। ହ୍ୟାଚ୍ର ମାନେ ହେଉଛି ଅଣ୍ଡାରୁ ଚିଆଁ ଫୁଟିବା। ଦ ଏଗ୍ସ ୱିଲ୍ ହ୍ୟାଚ୍ ଅଣ୍ଡା ଫୁଟିବ। ଫୁଟିକି ଇଣ୍ଟୁ ଫାଇନ୍ ଚିକେନ୍। ଅଣ୍ଡା ଫୁଟିକି ଫାଇନ୍ ଚିକେନ୍ ହେବ, ମାନେ କୁକୁଡ଼ା ଛୁଆ ହେବେ। ଦ ଚିକେନ୍ କୁକୁଡ଼ା ଛୁଆ। ୱିଲ୍ ଗ୍ରୋ ବଢ଼ିବେ। କୁକୁଡ଼ା ଛୁଆ ବଢ଼ିବେ। ଇଣ୍ଟୁ ହେନ୍ସ ବଢ଼ିକି କୁକୁଡ଼ା ଛୁଆ ବଢ଼ିକି କୁକୁଡ଼ା ହେବେ, ବଡ଼ କୁକୁଡ଼ା ହେବେ। କୁକୁଡ଼ା ଛୁଆକୁ ଚିକେନ୍ କହନ୍ତି। ଚିକେନ୍ କହିଲେ କୁକୁଡ଼ା ଛୁଆକୁ କହନ୍ତି। ହେନ୍ସ କହିଲେ ବଡ଼ କୁକୁଡ଼ାକୁ କହନ୍ତି। ଆଇ ୱିଲ୍ ସେଲ୍ ମୁଁ ବିକିବି।
द ହେନ୍ସ କୁଆଡ଼େ ଯେତେ ବଡ଼ ହେବେ ସେତେବେଳେ ମୁଁ ବିକିବି ଏଣ୍ଡ ଏବଂ ଗେଟ୍ ଲଟ୍ ଅଫ୍ ମନି ମୁଁ ବହୁତ ଟଙ୍କା ପାଇବି ଗେଟ୍ କଲେ ପାଇବା ଲଟ୍ ଅଫ୍ ମନି ବହୁତ ଟଙ୍କା ଲଟ୍ ଅଫ୍ କଲେ ବହୁତ ମନି କଲେ ଟଙ୍କା ମୁଁ ବହୁତ ଟଙ୍କା ପାଇବି ୱିଥ୍ ଦ୍ୟାଟ୍ ମନି ସେହି ଟଙ୍କାରେ ୱିଥ୍ ଦ୍ୟାଟ୍ ମନି କହିଲେ ସେହି ଟଙ୍କାରେ ଆଇ ୱିଲ୍ ବାଏ ମୁଁ କିଣିବି ଆଇ କହିଲେ ମୁଁ ବାଏ କହିଲେ କିଣିବି ଆଇ ୱିଲ୍ ବାଏ ୱିଲ୍ ହେଉଛି ହେଲ୍ପିଂ ବର୍ବ ଯେଉଁ କାମଟା ଭବିଷ୍ୟତରେ ହେବ ତା ପାଇଁ ୱିଲ୍ ଲାଗେ ତ ସିଏ ଏପର୍ଯ୍ୟନ୍ତ ଟଙ୍କା ପାଇନି ଟଙ୍କା ପାଇଲେ ସେ କିଣିବ ନାଇସ୍ ସୁନ୍ଦର ସିଲ୍କ ଶାଢ଼ୀ ସିଲ୍କର ରେଶମର ଶାଢ଼ୀ ଆଇ ୱିଲ୍ ଲୁକ୍ ବ୍ୟୁଟିଫୁଲ୍ ମୁଁ ଦେଖାଯିବି ଲୁକ୍ କହିଲେ ଦେଖାଯିବା ଦେଖିବା ବ୍ୟୁଟିଫୁଲ୍ କହିଲେ ସୁନ୍ଦର ମୁଁ ସୁନ୍ଦର ଦେଖାଯିବି ହ୍ୱେନ୍ ଯେତେବେଳେ ପିପଲ୍ କହିଲେ ଲୋକମାନେ ଆସ୍କ ପଚାରିବେ ହ୍ୱେନ୍ ପିପୁଲ୍ ଆସ୍କ ଯେତେବେଳେ ଲୋକମାନେ ପଚାରିବେ ଫର୍ ଦି ସିକ୍ରେଟ୍ କହିଲେ ରହସ୍ୟ ହ୍ୱେନ୍ ଦ ପିପୁଲ୍ ଆସ୍କ ଫର୍ ଦି ସିକ୍ରେଟ୍ ଅଫ୍ ମାଇ ୱେଲ୍ଥ ମୋର ଧନ ସମ୍ପତ୍ତି ବିଷୟରେ ଯେତେବେଳେ ଲୋକମାନେ ମୋତେ ପଚାରିବେ ମୋର ରହସ୍ୟ ଧନ ସମ୍ପତ୍ତିର ରହସ୍ୟ ବିଷୟରେ ଯେତେବେଳେ ପଚାରିବେ ଆଇ ୱିଲ୍ ଟସ୍ କହିଲେ ହଲେଇବା ଆଇ ୱିଲ୍ ଟସ୍ ମାନେ ହଲେଇବା ମାଇ ହେଡ଼୍ ମୋ ମୁଣ୍ଡ ମାଇ ହେଡ଼୍ କହିଲେ ମୋ ମୁଣ୍ଡ ଆଇ ୱିଲ୍ ଟସ୍ ମାଇ ହେଡ଼୍ ମୋ ମୁଣ୍ଡ ହଲେଇବି ଏଣ୍ଡ ଏବଂ ସେ ମୁଁ ମୁଣ୍ଡ ହଲେଇକି ନାହିଁ କହିବି ହ୍ୱେନ୍ ଯେତେବେଳେ ହ୍ୱେନ୍ କହିଲେ ଯେତେବେଳେ ସେ ଡ୍ରିମ୍ଡ ଅଫ୍ ସେଇଙ୍ଗ ଡ୍ରିମ୍ଡ କହିଲେ ସ୍ୱପ୍ନ ଦେଖୁଥିଲା ଅଫ୍ ସେଇଙ୍ଗ ଯେତେବେଳେ ନାହିଁ କହିଲା ସ୍ୱପ୍ନରେ ସେ ନାହିଁ କହୁଛି ସେ ଆକ୍ଚୁଆଲି ବାସ୍ତବରେ ଟସ୍ଡ ହର୍ ହେଡ଼୍ ଆକ୍ଚୁଆଲି ସେ ସ୍ୱପ୍ନ ଯେତେବେଳେ ନାହିଁ କହିଲା ଲୋକମାନଙ୍କୁ ସେତେବେଳେ ସତରେ ସେ ମୁଣ୍ଡ ହଲେଇ ଦେଇଥିଲା ହର୍ ହେଡ଼୍ ଏଣ୍ଡ ଡାଉନ୍ ଫେଲ୍ କଲେ ପଡ଼ିଯିବା ଦ ପଟ୍ ପାତ୍ରଟି ଅଫ୍ ମିଲ୍କର ପାତ୍ର ମାନେ କ୍ଷୀର ପାତ୍ରଟି ପଡ଼ିଗଲା ଡାଉନ୍ ଫେଲ୍ କହିଲେ ପଡ଼ିଗଲା ଏଣ୍ଡ ଏବଂ ଅଲ୍ ଦ ମିଲ୍କ ସବୁ କ୍ଷୀର ଗୁଡ଼ାକ ମିଲ୍କ କହିଲେ କ୍ଷୀର ଅଲ୍ କହିଲେ ସବୁ କ୍ଷୀର ଗୁଡ଼ାକ ରନ୍ ଆଉଟ୍ ଦୌଡ଼ିଲା ମାନେ ବହିଗଲା ଅନ୍ ଦି ଗ୍ରାଉଣ୍ଡ ଭୂଇଁରେ ତାହେଲେ ଷ୍ଟୋରି ବହୁତ ସିମ୍ପଲ୍ ଥିଲା ଯେ ରାଧା ନାମକ ଜଣେ ଦୁଧ ବିକାଳି ଥିଲା ସିଏ ଗୋଟିଏ ପାତ୍ରରେ କ୍ଷୀର ଧରି ପାଖରେ ଥିବା ଗାଁରେ ତାର ଗ୍ରାହକମାନେ ଥିଲେ ସେଇମାନଙ୍କୁ ଦେବାକୁ ଯାଉଥିଲା ଯେତେବେଳେ ସେ ଚାଲୁଥିଲା ସେ ନିଜ ଭାବନାରେ ହଜିଯାଇଥିଲା ସେ ସ୍ୱପ୍ନ ଦେଖୁଥିଲା ସେ ତା ନିଜ ଭାବନାରେ ନିଜକୁ କହିଲା ଯେ କ୍ଷୀର ବିକ୍ରି କରି ଯେଉଁ ଟଙ୍କା ମିଳିବ ସେଇ ଟଙ୍କାରେ ମୁଁ ଅଣ୍ଡା କିଣିବି ଅଣ୍ଡାରୁ କୁକୁଡ଼ା ଛୁଆ ବଡ଼ ହେବେ ସେଇ କୁକୁଡ଼ାକୁ ବିକି ମୁଁ ବହୁତ ଟଙ୍କା ପାଇବି ସେଇ ଟଙ୍କାରେ ମୁଁ ରେଶମ ଶାଢ଼ୀ କିଣିବି ମୁଁ ବହୁତ ସୁନ୍ଦର ଦେଖାଯିବି ଯେତେବେଳେ ଲୋକମାନେ ମୋତେ ପଚାରିବେ ଧନ ସମ୍ପତ୍ତିର ରହସ୍ୟ ବିଷୟରେ ମୁଁ ମୁଣ୍ଡ ହଲେଇ ନାହିଁ କହିବି ଠିକ୍ ସେତିକିବେଳେ ସେ ସ୍ୱପ୍ନରେ ନାହିଁ କହିଲା କିନ୍ତୁ ଆକ୍ଚୁଆଲି ତାର ମୁଣ୍ଡଟା ସେ ହଲେଇ ଦେଲା ସେଇ ଟାଇମ୍ରେ ମୁଣ୍ଡ ଉପରେ ଯେଉଁ ପାତ୍ରରେ କ୍ଷୀର ଥିଲା ସବୁ ତଳେ ପଡ଼ିକି ବହିଗଲା ନଷ୍ଟ ହୋଇଗଲା ତେବେ ଆଜିର ଭିଡ଼ିଓ ଏତିକିରେ ଶେଷ ହେଉଛି ଧନ୍ୟବାଦ।